କେନ୍ଦ୍ର ଦେଖାଇଲା ତତ୍ପରତା, ସୁଧ ଉପରେ ସୁଧ ଛାଡ଼, ସରକାର ବୋହିବେ 6,500 କୋଟି, ଅର୍ଥ ମନ୍ତ୍ରାଳୟ ଜାରି କଲା ନିର୍ଦ୍ଦେଶାବଳୀ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏଇଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ସୁପ୍ରିମକୋର୍ଟଙ୍କ ଛାଡ଼ ଉପରେ ମୋରାଟୋରିୟମ ଅବଧିରେ ସୁଧ ଉପରେ ଆଦାୟ କରାଯାଉଥିବା ସୁଧକୁ ଋଣଗ୍ରହୀତାଙ୍କ ଖାତାକୁ ପଠାଇବା ପାଇଁ କେନ୍ଦ୍ର ସରକାର ତତ୍ପରତା ପ୍ରକାଶ କରିଛନ୍ତି। ଅର୍ଥ ମନ୍ତ୍ରାଳୟ ଏନେଇ ନିର୍ଦ୍ଦେଶନାମା ଜାରି କରିଛି। 2 କୋଟି ଟଙ୍କା ପର୍ଯ୍ୟନ୍ତ ଋଣ ଉପରେ 6 ମାସ ପାଇଁ ମୋରାଟୋରିୟମ ଘୋଷଣା କରାଯାଇଥିଲା। ବ୍ୟାଙ୍କ ଓ ଆର୍ଥିକ ପ୍ରତିଷ୍ଠାନଗୁଡ଼ିକୁ ଏହି ଋଣର ସୁଧ ଉପରେ ସୁଧ ଆଦାୟ କରାଯିବ ନାହିଁ ବୋଲି ସୁପ୍ରିମକୋର୍ଟରେ କେନ୍ଦ୍ର ସରକାର ସତ୍ୟପାଠ ଦାଖଲ କରିଥିଲେ। ଗୃହ, ଶିକ୍ଷା, ଅଟୋମୋବାଇଲ, କଞ୍ଜ୍ୟୁମର ଡ୍ୟୁରେବଲ, MSME ସମେତ କ୍ରେଡିଟ୍ କାର୍ଡ଼ ଦେୟ ବାବଦ ରାଶି ଏହି ସୁଧ ଉପରେ ସୁଧ ଛାଡ଼ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। କରୋନା ମହାମାରୀ ପାଇଁ 6 ମାସ ମାର୍ଚ୍ଚ 1, 2020ରୁ ଅଗଷ୍ଟ 31, 2020 ପର୍ଯ୍ୟନ୍ତ ଏହି ସୁବିଧା ଦେବା ପାଇଁ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଶୁକ୍ରବାର ନିର୍ଦ୍ଦେଶନାମା ଜାରି ହୋଇଛି। ସୁପ୍ରିମକୋର୍ଟରେ ସରକାର ଦେଇଥିବା ସତ୍ୟପାଠ ମୁତାବକ ଏହି ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରାଯିବ ବୋଲି ଅର୍ଥ ମନ୍ତ୍ରାଳୟର ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ଦୀପାବଳି ପୂର୍ବରୁ ଏହାକୁ କାର୍ଯ୍ୟକାରୀ କରାଯିବ। ଯୋଗ୍ୟ ଋଣଗ୍ରହୀତାଙ୍କୁ ଏହି ସୁବିଧା ଆର୍ଥିକ ପ୍ରତିଷ୍ଠାନଗୁଡ଼ିକୁ ପ୍ରଦାନ କରିବେ। ଆର୍ଥିକ ପ୍ରତିଷ୍ଠାନଗୁଡ଼ିକ ପରେ ଏ ବାବଦ ଅର୍ଥ ପ୍ରଦାନ କରାଯିବ। ଯେଉଁମାନେ ମୋରାଟୋରିୟମର ସୁବିଧା ନେଇନଥିଲେ ସେମାନେ ମଧ୍ୟ ଏହାର ଲାଭ ପାଇପାରିବେ। ଋଣଗ୍ରହୀତା ଯେଉଁମାନଙ୍କ ଋଣ ଖାତାରେ ଋଣ ମଞ୍ଜୁର ଏବଂ ବକେୟା ଆଦାୟ ରାଶିର ସୀମା 29/2020 ସୁଦ୍ଧା 2 କୋଟିରୁ ଅଧିକ ନଥିବ ସେମାନେ ଏହି ଯୋଜନାର ଲାଭ ପାଇପାରିବେ ବୋଲି ଅର୍ଥ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। କେଉଁମାନଙ୍କୁ ମିଳିବ ଲାଭ? MSME ଋଣ, ଶିକ୍ଷା ଋଣ, ଗୃହ ଋଣ, କଞ୍ଜ୍ୟୁମର ଡ୍ୟୁରେବଲ୍ ଋଣ, କ୍ରେଡିଟ୍ ଋଣ, ବାବଦ ଦେୟ, ଅଟୋମୋବାଇଲ୍ ଋଣ, ବୃତ୍ତିଗତ ଏବଂ ବ୍ୟକ୍ତିଗତ ଋଣ, କନଜପ୍ସନ୍ ଋଣ ନେଇଥିବା ବ୍ୟକ୍ତି ଏଥିରେ ଉପକୃତ ହେବେ। କେତେ ସମୟ ପାଇଁ ମିଳିବ ଲାଭ? ଯେଉଁ ଲୋକ ମାର୍ଚ୍ଚ 1, 2020ରୁ ଅଗଷ୍ଟ 31 ମଧ୍ୟରେ ଋଣ ମୋରାଟୋରିୟମର ସୁବିଧା ନେଇଛନ୍ତି ସେମାନଙ୍କୁ ସୁଧ ଉପରେ ସୁଧ ଦେବାକୁ ପଡ଼ିବ ନାହିଁ। କେତେ ପରିମାଣର ଋଣ ପର୍ଯ୍ୟନ୍ତ ମିଳିବ ସୁବିଧା? 2020 ଫେବୃଆରୀ 29 ସୁଦ୍ଧା ଯେଉଁମାନଙ୍କ ଖାତାରେ 2 କୋଟି ଟଙ୍କା କିମ୍ବା ତାଠାରୁ କମ୍ ଋଣ ରାଶି ବାକି ରହିଛି ସେମାନଙ୍କୁ ଏହି ଯୋଜନାର ଲାଭ ମିଳିବ। ଯଦି କୌଣସି ବ୍ୟକ୍ତିଙ୍କ ଖାତାରେ 2 କୋଟି ଟଙ୍କାର ଅଧିକ ଋଣ ରହିଛି ତାଙ୍କୁ ଏହି ଯୋଜନାର ଲାଭ ମିଳିବ ନାହିଁ। ମୋରାଟୋରିୟମର ସୁବିଧା ନେଇନଥିବା ବ୍ୟକ୍ତି ଉପକୃତ ହେବେ କି? ଯେଉଁମାନେ ମୋରାଟୋରିୟମର ସୁବିଧା ନେଇନାହାନ୍ତି ସେମାନଙ୍କୁ ମଧ୍ୟ ଏହି ଯୋଜନାର ଲାଭ ମିଳିବ। ଏମାନଙ୍କୁ କେମିତି ଲାଭ ମିଳିବ ତାହା ସୁପ୍ରିମକୋର୍ଟଙ୍କ ରାୟ ପରେ ସ୍ପଷ୍ଟ ହେବ। କର୍ପୋରେଟ୍ ସଂସ୍ଥାକୁ ଲାଭ ମିଳିବ କି? ସୁଧ ଉପରେ ସୁଧ ଛାଡ଼ ସୁବିଧା କେବଳ ବ୍ୟକ୍ତି ଏବଂ MSMEକୁ ମିଳିବ। ସୁଧ ବୋଝ କିଏ ବହନ କରିବ? ଚକ୍ରବୃଦ୍ଧି ସୁଧ ଏବଂ ସାଧାରଣ ସୁଧ ମଧ୍ୟରେ ଥିବା ପାର୍ଥକ୍ୟ ବାବଦ ଅର୍ଥକୁ କେନ୍ଦ୍ର ସରକାର ବହନ କରିବେ। ଏ ବାବଦରେ କେନ୍ଦ୍ର ସରକାରଙ୍କୁ ପ୍ରାୟ 6,500 କୋଟି ଟଙ୍କା ଦେବାକୁ ପଡ଼ିପାରେ। କେମିତି ମିଳିବ ଲାଭ? ଚକ୍ରବୃଦ୍ଧି ସୁଧ ଓ ସାଧାରଣ ସୁଧ ମଧ୍ୟରେ ପାର୍ଥକ୍ୟ ରାଶି ଯେତିକି ହେବ ତାହାକୁ ବ୍ୟାଙ୍କ ଓ ଆର୍ଥିକ ପ୍ରତିଷ୍ଠାନ ଯୋଗ୍ୟ ହିତାଧିକାରୀଙ୍କ ଖାତାରେ ଜମା କରିବେ। ବ୍ୟାଙ୍କ କିଭଳି ଏହି ରାଶି ପାଇବ? ହିତାଧିକାରୀଙ୍କ ଖାତାରେ ବ୍ୟାଙ୍କ ଯେଉଁ ରାଶି ଜମା କରିବେ ସେ ବାବଦ ରାଶିକୁ କେନ୍ଦ୍ର ସରକାରଙ୍କଠାରୁ ଦାବି କରିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି। ନମସ୍କାର।